ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ। ଶନିବାର ଅପରାହ୍ନ 4ଟାରେ ଓପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁରଠାରେ ଆମ ସଂସ୍କୃତି ବିକାଶ ମଞ୍ଚର ଆନୁକୂଲ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ହୋଇଯାଇଛି। ମଞ୍ଚର ଆବାହକ ଜୟନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଜୟ ସାହୁ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟ ଶରତ ମହାପାତ୍ର ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଅଧ୍ୟାପକ ପ୍ରଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ହୋଇ ହିନ୍ଦୁ ନବବର୍ଷର ପାଳନର ଆଭିମୁଖ୍ୟ ବିଷୟରେ ଏକ ସାଧାରଣ ସଭାରେ ଆଲୋକପାତ କରିଥିଲେ ଓ ମଞ୍ଚ ପରିଚାଳନା ଅଙ୍କିତା ଦାସ ଅତି ସୁନ୍ଦର ସାହିତ୍ୟ ଭାଷା ମାଧ୍ୟମରେ କରି ଉକ୍ତ କାର୍ଯ୍ୟକ୍ରମକୁ ବେଶ୍ ଉତ୍ସାହ କରିଥିଲେ ଏବଂ ସଭାଶେଷରେ 10 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଶିଷ୍ଟ ପାଲା ଗାୟକ ଅଭି ସେନାପତି, ବିଶିଷ୍ଟ ହାସ୍ୟ ଅଭିନେତା ମଣି ବିଶ୍ୱାଳ, ବିଶିଷ୍ଟ ବାସ୍ତୁଶାସ୍ତ୍ରବିତ୍ତ କରୁଣାକର ପରିଡ଼ା, ବିଶିଷ୍ଟ ପଥର ଶିଳ୍ପୀ ଶରତ ଚନ୍ଦ୍ର ମହାରଣା, ବିଶିଷ୍ଟ ସମାଜସେବୀ କୈଳାସ ବେହେରା, ବିଶିଷ୍ଟ କୃଷକ ସଞ୍ଜୁଲତା ନାୟକଙ୍କୁ ପ୍ରମୁଖମାନଙ୍କୁ ସମ୍ମାନିତ କରାଯାଇ ସମସ୍ତଙ୍କୁ ପ୍ରଶଂସାପତ୍ର ମଞ୍ଚ ତରଫରୁ ପ୍ରଦାନ କରାଯାଇଥିଲା। ଉକ୍ତ ସାଂସ୍କୃତିକ ମହୋତ୍ସବରେ ମଞ୍ଚର ସଂଯୋଜକ ଜ୍ଞାନରଞ୍ଜନ ଜେନା, ଅଜିତ କୁମାର ପାଣିଗ୍ରାହୀ, ଚିତ୍ତରଞ୍ଜନ ବିଶ୍ୱାଳ, ମୁକ୍ତିକାନ୍ତ ବାରିକ ଓ ବଳରାମ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ତେଣୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଉତ୍ସବରେ ଶ୍ୟାମସୁନ୍ଦରପୁର ଆମ ସଂସ୍କୃତି ବିକାଶ ମଞ୍ଚ ପକ୍ଷରୁ ଏପରି କାର୍ଯ୍ୟକ୍ରମ କରାଯାଇଥିବାରୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳିକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।